ନମସ୍କାର। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ସହ ଶୁଭକାମନା। ଆସନ୍ତୁ ଦେଖିବେ, ମୁଁ କରିଥିଲି ଆଜି ଡାଲମା। ଖାସ କରି ଆମ ଓଡ଼ିଆମାନଙ୍କର ପଖାଳ ସାଙ୍ଗକୁ ଯେମିତି ବଡ଼ିଚୁରା, ଶାଗ ଭଜା ଆଉ ଶୁଖୁଆ ଦଳା ଭଲ ଲାଗେ, ସେମିତିକା ଗରମ ଭାତ ସାଙ୍ଗରେ ଡାଲମାଟା ହେଉଛି ଆଗେ। ଆଉ ଆମ ସମସ୍ତଙ୍କର ତ ଡାଲମା ପ୍ରିୟ। ଆଉ ଡାଲମାରେ ସ୍ୱାଦ ଅଧିକ ବଢ଼ିଯାଏ ସେଥିରେ ଦେଲେ କିଛି ଗୁଆ ଘିଅ। ତେଣୁକରି ଆଜି ଆମର ଅରୁଆ ଭାତ ସାଙ୍ଗକୁ ମୁଁ ତ ଡାଲମା କରିଥିଲି। ଆଉ ମୋ ପିଲାମାନେ ଅରୁଆ ସାଙ୍ଗରେ ଡାଲମା ଖାଇବାକୁ ବହୁତ ଭଲ ପାଆନ୍ତି। ଘରେ ଯେଉଁଦିନ ଡାଲମା ହେଇଥାଏ, ସେମାନେ ଭାରି ଖୁସି ହୁଅନ୍ତି। ଦେଖ, ଏଠି ମୁଁ ପ୍ରଥମେ ଡାଲମା କରିବା ପାଇଁ ଏଇ ପରିବା ଗୁଡ଼ାକ କାଟିଦେଇ ତାକୁ ଭଲ ଭାବେ ଧୋଇ କୁକରରେ ସିଝିବା ପାଇଁ ଛାଡ଼ିଦେଲି। ଆଉ ତା ଭିତରେ ଏଇ ପରିବା ଚୋପାକୁ ତୋଳି ଘର ସଫା କରିଦେଇଥିଲି। ତା ଭିତରେ ଏପଟେ ଡାଲମା ସିଝିଗଲା ପରେ ମୁଁ ତାକୁ ବଘାରି ଦେଲି। ବଘାରି ଦେଇ ଖାଇବା ପାଇଁ ବାଢ଼ି ଦେଇଥିଲି। ଆଉ ଆପଣମାନଙ୍କର ଆଜି ମକର ସଂକ୍ରାନ୍ତିରେ ଆପଣମାନେ ଘରେ କ'ଣ କ'ଣ ବନେଇଛନ୍ତି, କମେଣ୍ଟରେ କହିବେ। ଆଉ ଆପଣମାନଙ୍କ ବଡ଼ ମନରେ ଏଇ ଓଡ଼ିଆ ଝିଅଟିକୁ ଭଲ ମନରେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ରୁହନ୍ତୁ।